ଆମେ ଯେତେବେଳେ ଘରକୁ ଯାଉ, ମାନେ ଶାଶୁ ଘରକୁ ଯେତେବେଳେ ଯାଉ, ମୁଁ ମୋ ସ୍ୱାମୀଙ୍କୁ କୁହେ କି ବାପା ମା, ମାନେ ବାବା ମାମା ଏକା ଅଛନ୍ତି ତ, ତାଙ୍କ ପାଇଁ କିଛି ଟିକେ ନେଇଯିବା ମାର୍କେଟରୁ କି କ'ଣ। ମାନେ ଘରକୁ ଗଲେ ମୋ ସ୍ୱାମୀଙ୍କର ସବୁବେଳେ ଗୋଟେ କ୍ୱେଶ୍ଚିନ୍, ମାନେ ଗୋଟେ କଥା ସବୁବେଳେ, ଆମେ ତ ନିଜ ଘରକୁ ଯାଉଛନ୍ତି, ଆମେ କ'ଣ କୁଣିଆ ନେଇକି ଯିବା? ମିଠା ନେଇକି ଯିବା, ବିସ୍କୁଟ୍ ମିକ୍ସଚର୍ ନେଇକି ଯିବା, ଆମେ କ'ଣ କୁଣିଆ? କିନ୍ତୁ ଯେତେବେଳେ ସେ ଘରକୁ ଯିବେ, ସିଏ ଯେତେବେଳେ ରିଟର୍ଣ୍ଣ କରିବେ, ସିଏ କ'ଣ କ'ଣ ନେଇକି ଆସନ୍ତି, ମୁଁ ଆଜି ଆପଣଙ୍କୁ ଦେଖୁଛି। ଆଉ କାହା ସ୍ୱାମୀ ଏମିତି କରନ୍ତି, ମୋତେ କହିବେ। ଘରକୁ ଟଙ୍କାଟାରେ କିଛି ନେଇକି ଯିବେନି, କହିବେ, ନା ନା, ଘରେ ବାପା ମା କ'ଣ କୁଣିଆ, ନେଇକି ଯିବି? ଖାଲି ଦେଖୁଛନ୍ତି, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି ଆପଣ। ଏଇସବୁ ଜିନିଷ ନେଇକି ଆସିବେ: ପଣସ, ଅମୃତଭଣ୍ଡା, ଛୁଇଁ, ଆମ୍ବ, ପିଆଜ, ଆଚାର, କୋଳି ଆଚାର। ସେଇ କୋଳିଟା ବି ମାନେ ଘରର ଗଛରେ କୋଳି, କଖାରୁ ଫୁଲ, ଟମାଟୋ, ବାଇଗଣ। ହେଲା, ଆମେ ଘରୁ ରିଟର୍ଣ୍ଣ କରୁ, ବାବା ମା ଏତିକି ଜିନିଷ ନିଜେ ତୋଳିକି ସବୁ ଦିଅନ୍ତି ଯେ ନେଇକି ଯାଅ। ଆଉ ତା ସହିତ ମୋ ସ୍ୱାମୀ, ହଁ ହଁ, ଆମେ ସବୁ ନେଇକି ଯିବୁ, ସବୁ ନେଇକି। ଆରେ, ଆଉ ନିଜେ ତ ନେଇକି ଆସୁନ ତାଙ୍କ ପାଇଁ କିଛି। ସବୁ ନେଇକି ଯିବୁ, ନେଇକି ଯିବୁ ଖାଲି କହିପାରିବ। ଆଉ ଏତିକି ଜିନିଷ ମୁଁ ଗୋଟେ ମାନେ ଆପଣଙ୍କୁ କହୁଛି ଯେ ମୁଁ ଏଇ ଜିନିଷରୁ ଶିକ୍ଷା ପାଏ ଯେ ତମେ ବାପା ମାଆଙ୍କ ପାଖକୁ ଖାଲି ହାତରେ ଯାଅ, କିନ୍ତୁ ବାପା ମା ତୁମକୁ କେବେ ବି ଖାଲି ହାତରେ ପଠେଇବେନି। ଯାହା ବି ଟିକେ ହଉ ତୁମ ହାତରେ ସେ ଦେଇକି ପଠେଇବେ, କେବେ ବି ସେ ଖାଲି ହାତରେ ପଠେଇବେନି। ଏଇଟା ହେଉଛି ରିଆଲିଟି ବାପା ମାଆଙ୍କର।